ଚାଲ ସ୍କୁଲ ଯିବା। ଭାଗ ଏକ। ପିଲାମାନେ ସ୍କୁଲ କିପରି ଯାଆନ୍ତି? ପ୍ରସ୍ତାବନା। ଏହି ଭିଡ଼ିଓରେ ଆମେ ଦେଖିବା ପିଲାମାନେ ସ୍କୁଲ ଯିବା ପାଇଁ କେଉଁ କେଉଁ ମାଧ୍ୟମ ବ୍ୟବହାର କରିଥାନ୍ତି ଏବଂ ସେମାନେ କିପରି ରାସ୍ତା ଉପରେ ଚାଲିଥାନ୍ତି। ମିଟୁଙ୍କ ଘରକୁ ତାଙ୍କର ଜେଜେ ଆସିଛନ୍ତି। ବାପା, ଆସିଲା ବେଳେ ରାସ୍ତାରେ କିଛି ଅସୁବିଧା ହେଇନି ତ? ନାହିଁ, ସେମିତି କିଛି ନୁହେଁ। ଆଜିକାଲି ରାସ୍ତା ଆଗ ଅପେକ୍ଷା ଭଲ ଅଛି। ଆଚ୍ଛା, ଆପଣ ବସନ୍ତୁ, ମୁଁ ଆପଣଙ୍କ ଗାଧୋଇବା ପାଇଁ ପାଣି ଗରମ କରିଦେଉଛି। ଆରେ ବିଟୁ, ତୁମ ସ୍କୁଲ ବ୍ୟାଗ୍ ତ ତୁମଠୁ ଅଧିକ ଓଜନ। ବିଟୁ ଏକଥା ଶୁଣି ମୁରୁକି ହସିଲା। ବିଟୁ ତା ଜେଜେଙ୍କ ସହ ବହୁତ ଖୁସି ଥିଲା। ସେତିକି ବେଳେ ପଛରୁ ଶୁଭିଲା, ବିଟୁ ଶୀଘ୍ର ପ୍ରସ୍ତୁତ ହେଇଯା, ସ୍କୁଲ ବସ୍ ଆସୁଥିବ, ସବୁଦିନ ପରି ଲେଟ୍ କରିନି। ଏ କଥା ଶୁଣି ବିଟୁ ମନ ଉଦାସ ହେଇଗଲା। କେତେ ଭଲ ହୁଅନ୍ତା ଯଦି ଖୁବ୍ ଜୋରେ ବର୍ଷା ହୁଅନ୍ତା, ମୋତେ ଆଜି ସ୍କୁଲ ଯିବାକୁ ପଡ଼ନ୍ତା ନାହିଁ। କ'ଣ ହେଲା ବିଟୁ, ତମେ କାହିଁକି ସ୍କୁଲ ଯିବାକୁ ଚାହୁଁନ? ଦେଖ ନା ଜେଜେବାପା, ମୋତେ ସବୁଦିନ ବସ୍ରେ ଘଣ୍ଟେ ଲେଖା ବସି ଏତେ ଦୂର ସ୍କୁଲ ଯିବାକୁ ପଡ଼ୁଛି, ମୋତେ ଭଲ ଲାଗୁନି। ବିଟୁକୁ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ତୁମକୁ ମଧ୍ୟ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି କି? କ'ଣ କ'ଣ ଅସୁବିଧା ହୁଏ? ବିଟୁ, ଇଏ ତ କିଛି ନୁହେଁ, ମୁଁ ସ୍କୁଲ ଗଲାବେଳେ ଏହାଠାରୁ ଅଧିକ ଅସୁବିଧା ହେଉଥିଲା। କିପରି ଅସୁବିଧା ଜେଜେବାପା? ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସ୍କୁଲ ଯିବା ପାଇଁ କିଛି ବ୍ୟବସ୍ଥା ନଥିଲା। ମୋତେ ଶଗଡ଼ରେ ଅର୍ଥାତ୍ ବୁଲକ୍ କାର୍ଟରେ ବସି ଧୀରେ ଧୀରେ ସ୍କୁଲ ଯିବାକୁ ପଡ଼ୁଥିଲା। ସେଥିରେ ମୋତେ ଖରା ଖାଇବାକୁ ପଡ଼ୁଥିଲା ଆଉ ବର୍ଷା ହେଲା ବେଳେ ଓଦା ହେବାକୁ ପଡ଼ୁଥିଲା। ଜେଜେବାପା, ଏ ଶଗଡ଼ କେମିତିଆ ହେଇଥାଏ? ବିଟୁ, ଶଗଡ଼ର ଆଗପଟେ କେବେ କେବେ ଗୋଟିଏ ଆଉ କେବେ ଦୁଇଟି ବଳଦ ଥାନ୍ତି, ଆଉ ପଛରେ ଗାଡ଼ି ବନ୍ଧା ହେଇଥାଏ ଯାହା ଉପରେ ପିଲାମାନେ ବସିଥାନ୍ତି ଆଉ ବଳଦମାନେ ଗାଡ଼ି ଟାଣିବାର କାମ କରିଥାନ୍ତି। ଜେଜେବାପା, ଆମେ ଅନ୍ୟ ପଶୁମାନଙ୍କୁ ନେଇ ମଧ୍ୟ ଗାଡ଼ି ତିଆରି କରିପାରିବା କି? ହଁ ବିଟୁ, ମରୁଭୂମିରେ ମଣିଷ ବା ଅନ୍ୟ ଜୀବଜନ୍ତୁ ସହଜରେ ଚାଲିପାରନ୍ତି ନାହିଁ। ସେଠାରେ ଲୋକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଲାଗି ଅଟୋ ଗାଡ଼ି ଅର୍ଥାତ୍ କ୍ୟାମେଲ୍ କାର୍ଟ ବ୍ୟବହାର କରିଥାନ୍ତି। ପିଲାମାନେ ସ୍କୁଲ ବି ସେଇଥିରେ ବସିଯାଆନ୍ତି। ଏ ଅଟୋ ଗାଡ଼ି ଆମର ବଳଦ ଗାଡ଼ି ବା ଶଗଡ଼ ପରି ହୋଇଥାଏ। ହେଲେ ଜେଜେବାପା, ଏଥିରେ କ'ଣ ପଶୁମାନଙ୍କୁ କଷ୍ଟ ହୁଏନି? ତୁମେ କ'ଣ ଭାବୁଛ, ବଳଦ ଆଉ ଓଟମାନଙ୍କୁ ଏହାଦ୍ୱାରା କଷ୍ଟ ହେଉଥିବ? ଠିକ୍ କହିଛ ବିଟୁ, ଏହାଦ୍ୱାରା ପଶୁମାନଙ୍କୁ କଷ୍ଟ ହୁଏ, ପଶୁମାନଙ୍କର ଲାଳନ ପାଳନ ମଧ୍ୟ ଏକ ବଡ଼ ଦାୟିତ୍ୱ ହୋଇଥାଏ। ଏଥିପାଇଁ କିଛି ଲୋକ ଘରେ ହିଁ ଯୁଗାଡ଼ ଗାଡ଼ି ତିଆରି କରିଦିଅନ୍ତି ଆଉ ପିଲାମାନେ ସେଇ ଯୋଗାଡ଼ ଗାଡ଼ିରେ ନିଜ ସ୍କୁଲକୁ ଯାଆନ୍ତି। ଏହି ଯୋଗାଡ଼ ଗାଡ଼ି ଫଟ ଫଟ ଆବାଜ କରି ଚାଲେ। ବିଟୁ, ତମେ କେବେ ଯୋଗାଡ଼ ଗାଡ଼ି ଦେଖିଛ? ବିଟୁ ତ କେବେ ଯୋଗାଡ଼ ଗାଡ଼ି ଦେଖିନାହିଁ, ତୁମେ କେବେ ଯୋଗାଡ଼ ଗାଡ଼ି ଦେଖିଛ କି? ତୁମେ ଏଥିରେ ବସି ଯିବାକୁ ଚାହିଁବ କି? ଯୋଗାଡ଼ ଗାଡ଼ିରେ ଯାତାୟତ ସୁରକ୍ଷିତ କି? ଆଚ୍ଛା ବିଟୁ, ତମେ କହିଲ କେବେ ପାହାଡ଼ ତମେ ଦେଖିଛ? ପାହାଡ଼ିଆ ଇଲାକାରେ ବହୁତ ଦୂର ପର୍ଯ୍ୟନ୍ତ ଆବୁଡ଼ା ଖାବୁଡ଼ା ପଥୁରିଆ ରାସ୍ତା ରହିଥାଏ। ସେହି ରାସ୍ତାରେ ଚାଲିବା ଆମ ପାଇଁ ସହଜ ହେଇନଥାଏ, କିନ୍ତୁ ଏହି ଅଞ୍ଚଳରେ ରହୁଥିବା ପିଲାମାନେ ଦୌଡ଼ି ଦୌଡ଼ି ସେହି ରାସ୍ତା ପାର କରିଦିଅନ୍ତି। ଏହି ପିଲାମାନଙ୍କ ପାଇଁ ସେହି ରାସ୍ତା ପାର କରିବା ପିଲାଙ୍କ ଖେଳ ହେଇଥାଏ। ଜେଜେବାପା, ତେବେ ସବୁ ପାହାଡ଼ରେ ଏପରି ପଥୁରିଆ ରାସ୍ତା ହୋଇଥାଏ କି? ନାହିଁ ବିଟୁ,
ସବୁ ପାହାଡ଼ ଏତେ ପଥୁରିଆ ହୋଇନଥାଏ। ଉତ୍ତର ଭାରତରେ ପାହାଡ଼ ଉପରେ ବରଫ ରହିଥାଏ। ବରଫ ଉପରେ ଚାଲିବା ଭାରି କଠିନ ହୋଇଥାଏ। ଯଦି ବରଫ ତାଜା ହୋଇଥାଏ ତାହେଲେ ତା ଭିତରେ ଗୋଡ଼ ତଳକୁ ଦବିଯାଏ, ଆଉ ଯଦି ପୁରୁଣା ହୋଇଥାଏ ତେବେ ଗୋଡ଼ ଖସିଯାଇ ଆମେ ପଡ଼ିଯିବାର ଆଶଙ୍କା ରହିଥାଏ। ତେଣୁ ଏଠାରେ ପିଲାମାନେ ପରସ୍ପରର ହାତ ଧରି ଧୀରେ ଧୀରେ ସତର୍କତାର ସହ ଚାଲିଥାନ୍ତି। ଏହି ପାହାଡ଼ ଉପରେ ଆମ ସରକାର ସମୟ ସମୟରେ ବରଫ ହଟାଇବାର କାମ କରିଥାନ୍ତି, ଯାହାଫଳରେ ରାସ୍ତାରେ ଯାଉଥିବା ଲୋକମାନେ ଅସୁବିଧାରେ ପଡ଼ିବେ ନାହିଁ। କିନ୍ତୁ ଜେଜେ, ରାସ୍ତାରୁ ଏତେ ଗୁଡ଼ିଏ ବରଫ ହଟାଇବାକୁ ତ ଭାରି କଷ୍ଟ ହେଉଥିବ। ହଁ ବିଟୁ, ଏଥିପାଇଁ ଆମ ସରକାର ଏହି କାମ ବଡ଼ ବଡ଼ ମେସିନ୍ରେ କରିଥାନ୍ତି। ମେସିନ୍ ଦ୍ୱାରା କଷ୍ଟକର କାମ ବି ସହଜରେ ହେଇଯାଏ। ମେସିନ୍ ସାହାଯ୍ୟରେ ବହୁତ କମ୍ ସମୟରେ ବହୁତ ବଡ଼ ବଡ଼ ପୋଲ ମଧ୍ୟ ସହଜରେ ତିଆରି କରାଯାଇପାରେ। ତମେ କେବେ ପୋଲ ଦେଖିଛ ବିଟୁ? ହଁ ଜେଜେ ବାପା, ମୋ ସ୍କୁଲ ରାସ୍ତାରେ ଗୋଟିଏ ନଦୀ ପଡ଼େ। ଏହି ନଦୀ ପାର କରିବା ପାଇଁ ଆମକୁ ପୋଲ ଉପର ଦେଇ ଯିବାକୁ ପଡ଼ିଥାଏ। ଠିକ କହିଛ ବିଟୁ, ଏହାକୁ ପୋଲ କହନ୍ତି। କିନ୍ତୁ ତୁମେ କେବେ ବାଉଁଶରେ ତିଆରି ହେଇଥିବା ପୋଲ ଦେଖିଛ କି? ବାଉଁଶର ପୋଲ ସେଇଟା କେମିତି ହେଇଥାଏ ଜେଜେ ବାପା? ଅନେକ ରାଜ୍ୟରେ ବହୁ ସଂଖ୍ୟକ ନଦୀ ରହିଛି ବା ବହୁତ ବର୍ଷା ହୁଏ, ଯେମିତି ଆସାମରେ। ଏପରି ସ୍ଥାନରେ ଲୋକ ବାଉଁଶକୁ ଦଉଡ଼ିରେ ବାନ୍ଧି ପୋଲ ତିଆରି କରିଦିଅନ୍ତି, ଆଉ ପିଲାମାନେ ସ୍କୁଲ ଯିବା ପାଇଁ ଏହି ପୋଲ ସବୁବେଳେ ବ୍ୟବହାର କରିଥାନ୍ତି। କିନ୍ତୁ ଜେଜେ ବାପା, ଯଦି ଆମକୁ ଏପରି କୌଣସି ନଦୀ ପାର କରିବାକୁ ପଡ଼େ ଯାହା ଉପରେ କୌଣସି ପୋଲ ନଥାଏ, ତେବେ ଆମେ କ'ଣ କରିପାରିବା? ବିଟୁ, ଏପରି ବହୁ ସ୍ଥାନ ରହିଛି ଯେଉଁଠାରେ ପାଣି ଭରି ରହିଥାଏ, କିନ୍ତୁ ଏଠାରେ କୌଣସି ପୋଲ ନଥାଏ। ଯେମିତି କେରଳର କିଛି ଅଂଶରେ ପିଲାମାନେ ପାଣିକୁ ଅତିକ୍ରମ କରିବା ପାଇଁ କାଠରେ ତିଆରି ନୌକା ବ୍ୟବହାର କରନ୍ତି। ଏହି ନୌକାକୁ ବଲ୍ଲମ କୁହାଯାଏ। ଆଚ୍ଛା, ତେବେ ସବୁ ନଦୀକୁ ଆମେ ନୌକାରେ ପାର ହୋଇପାରିବା? ନା ନା ବିଟୁ, କିଛି ସ୍ଥାନ ଯେପରିକି ଲଦାଖରେ ନଦୀର କୂଳ ବହୁତ ଉଚ୍ଚରେ ଅବସ୍ଥିତ ହୋଇଥାଏ, ତେଣୁ ସେଠାରେ ପିଲାମାନେ ନଦୀ ପାର କରିବା ପାଇଁ ଟ୍ରଲି ବ୍ୟବହାର କରନ୍ତି। ଜେଜେ ବାପା, ଏ ଟ୍ରଲି କ'ଣ ହୋଇଥାଏ? ବିଟୁ, ଟ୍ରଲି ଏକଦମ ଦୋଳି ପରି ହୋଇଥାଏ। ଏହି ଟ୍ରଲିକୁ ମଜବୁତ ଲୁହାରେ ଦଉଡ଼ିରେ ନଦୀର ଦୁଇ କୂଳରେ ବାନ୍ଧି ଦିଆଯାଇଥାଏ, ଏବଂ ପୁଣି ପୁଲି ସାହାଯ୍ୟରେ ଏହି ଟ୍ରଲିକୁ ଦଉଡ଼ି ଉପରେ ଖସେଇ ଦିଆଯାଏ, ଯାହାଫଳରେ ପିଲାମାନେ ନଦୀର ଗୋଟିଏ ପଟୁ ଆର ପଟକୁ ସହଜରେ ପହଞ୍ଚି ଯାଆନ୍ତି। ବିଟୁ, ଏହା ସ୍ଥିର କଲା ଯେ ବଡ଼ ହେଇ ସେ ଲଦାଖ ଯିବ, ଆଉ ଟ୍ରଲିରେ ନିଶ୍ଚୟ ବସିବ। ତୁମେ ବି କ'ଣ ଟ୍ରଲିରେ ବସିବାକୁ ପସନ୍ଦ କରିବ? ତୁମକୁ ଡର ଲାଗିବନି ତ? ବିଟୁ, ଏହା ମଧ୍ୟରୁ ଅନେକ ଜିନିଷ ପୂର୍ବରୁ କେବେ ବି ଦେଖିନଥିଲା କି ତା ବିଷୟରେ ଶୁଣିନଥିଲା, ତେଣୁ ଏସବୁ ଶୁଣି ବିଟୁ ଆଶ୍ଚର୍ଯ୍ୟ ହୋଇଗଲା। ଜେଜେ ବାପା, ଏଇ ପିଲାମାନଙ୍କର ସ୍କୁଲ ଯିବା ବିଷୟରେ ଶୁଣିଲା ପରେ ମୋତେ ମୋ ସ୍କୁଲ ବସ୍ରେ ଯିବା ଆସିବା କରିବା ଏବେ ବହୁତ ସହଜ ଲାଗୁଛି। ଏତିକି ବେଳେ ବିଟୁର ସ୍କୁଲ ବସ୍ର ହର୍ନ ଶୁଭିଲା। ଠିକ ଅଛି ଜେଜେ ବାପା, ମୋ ବସ୍ ଆସିଗଲା, ମୁଁ ଏବେ ଆସୁଛି। ଆଚ୍ଛା ବିଟୁ, ସମ୍ଭାଳିକି ଯିବ। ବିଟୁ ଏବେ ଆନନ୍ଦରେ ନିଜ ବ୍ୟାଗ ଓ ପାଣି ବୋତଲ ଉଠାଇ ସ୍କୁଲକୁ ବାହାରି ପଡ଼ିଲା। ତୁମେ କିପରି ସ୍କୁଲ ଯାଅ? ତୁମ ସାଙ୍ଗମାନେ କିପରି ସ୍କୁଲ ଯାଆନ୍ତି? ପରସ୍ପର ଭିତରେ କଥାବାର୍ତ୍ତା କରି ସ୍କୁଲ ଆସିବା ପାଇଁ ସବୁଠାରୁ ଅଧିକ ଦୂରରୁ କିଏ ଆସୁଛି ପଚାରିକି ବୁଝ। ସାରାଂଶ, ଏହି ଭିଡ଼ିଓରେ ଆମେ ଦେଖିଲେ
ପିଲାମାନେ ସ୍କୁଲ ଯିବା ପାଇଁ କି କି ମାଧ୍ୟମ ବ୍ୟବହାର କରିଥାନ୍ତି ଏବଂ ସେମାନଙ୍କୁ କିପରି ରାସ୍ତାରେ ଚାଲିବାକୁ ପଡ଼ିଥାଏ।